କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ଦୁର୍ଘଟଣା। ରାସ୍ତାରେ ପଡ଼ିଥିବା ପଥରରେ ପିଟି ହୋଇ ଖାଲକୁ ଖସି ପଡ଼ିଲା ଜିଆର୍ପି ପୋଲିସ ଗାଡ଼ି। ମହିଳା ଏସ୍ଆଇଙ୍କ ସମେତ 4 ଜଣ ସାମାନ୍ୟ ଆହତ। କୁହୁଡ଼ି ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଜିଆର୍ପି ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ଉପରେ ପଡ଼ିଥିବା ଗୋଟିଏ ପଥରରେ ପିଟି ହୋଇ ଖାଲକୁ ଖସି ପଡ଼ିଛି ଜିଆର୍ପି ପୋଲିସ ଗାଡ଼ି। ଜଣେ ମହିଳା ଏସ୍ଆଇଙ୍କ ସମେତ 4 ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ବ୍ରହ୍ମପୁର ଜିଆର୍ପି ଥାନାର ମହିଳା ଏସ୍ଆଇ ଆରତୀ ପୋଧାର ଓ 3 ଜଣ କନେଷ୍ଟବଳ ଆଜି ସକାଳୁ ଥାନା ଗାଡ଼ିରେ ଅଫିସ କାମ ପାଇଁ କଟକ ଯାଉଥିବା ବେଳେ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥର ସିଙ୍ଗରାପଲ୍ଲୀ ନିକଟରେ ରାସ୍ତା ମଝିରେ ପଡ଼ିଥିବା ଏକ ପଥରକୁ ଗାଡ଼ିଟି ଧକ୍କା ଦେଇ ଖାଲକୁ ଖସି ପଡ଼ିଥିଲା। ତେବେ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ପଥରକୁ ଧକ୍କା ଦେବା ପରେ ଗାଡ଼ିର 3ଟି ଚକା ଫାଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ ଜଣେ ମହିଳା ଏସ୍ଆଇ ଓ 3 ଜଣ କନେଷ୍ଟବଳ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଦୁର୍ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଜିଆର୍ପି ପୋଲିସ ଗାଡ଼ିକୁ ଖାଲରୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି।